ଶାନ୍ତନୁ କୋଉ ସ୍କୁଲରେ ପଢ଼ନ୍ତି ଏବଂ କୋଉ କ୍ଲାସରେ ପଢ଼ନ୍ତି? ମୁଁ ଏଇ ସ୍କୁଲରେ ପଢ଼ୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ମୁଁ ସବୁବେଳେ ସ୍କୁଲକୁ ଯାଉନି। ମୁଁ କ'ଣ ଶୁଣିଲି, ଆମ ସ୍କୁଲ କ'ଣ ଉଠିକି ରୋଲ ଦୋକାନ ଅଛି, ମୁଁ ରୋଲ ଖାଇତେ ଯାଉଛି। ମା ଜାଣି ଶାନ୍ତନୁ କୋଉ ସ୍କୁଲରେ ପଢ଼ନ୍ତି ଏବଂ କୋଉ କ୍ଲାସରେ ପଢ଼ନ୍ତି? ମୁଁ ଏଇ ସ୍କୁଲରେ ପଢ଼ୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ମୁଁ ସବୁବେଳେ ସ୍କୁଲକୁ ଯାଉନି। ମୁଁ କ'ଣ ଶୁଣିଲି, ଆମ ସ୍କୁଲ କ'ଣ ଉଠିକି ରୋଲ ଦୋକାନ ଅଛି, ମୁଁ ରୋଲ ଖାଇତେ ଯାଉଛି। ମା ଜାଣି ଖେଚାଛି ପକେଇବ। ଶାନ୍ତନୁ କୋଉ ସ୍କୁଲରେ ପଢ଼ନ୍ତି ଏବଂ କୋଉ କ୍ଲାସରେ ପଢ଼ନ୍ତି? ମୁଁ ଏଇ ସ୍କୁଲରେ ପଢ଼ୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ମୁଁ ସବୁବେଳେ ସ୍କୁଲକୁ ଯାଉନି। ମୁଁ କ'ଣ ଶୁଣିଲି, ଆମ ସ୍କୁଲ କ'ଣ ଉଠିକି ରୋଲ ଦୋକାନ ଅଛି, ମୁଁ ରୋଲ ଖାଇତେ ଯାଉଛି। ମା ଜାଣି ଖେଚାଛି ପକେଇବ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।